ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ବି ସୂଚନା ଅଧିକାର ଆଇନ ପରିସରଭୁକ୍ତ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଦେଲେ ନିର୍ଣ୍ଣୟ। କେତେକ ସର୍ତ୍ତ ସହ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆର୍ଟିଆଇ ପରିସରଭୁକ୍ତ। ପୁଣି ତେଜିଲା ଦିଲ୍ଲୀ ଜେଏନ୍ୟୁରେ ଛାତ୍ର ଆନ୍ଦୋଳନ। ଫି ବୃଦ୍ଧିରେ ପ୍ରତିବାଦ କରି ମାତିଲେ ଛାତ୍ରଛାତ୍ରୀ। ଆନ୍ଦୋଳନରେ ସାମିଲ ହେଲା ଏବିଭିପି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଅଶାନ୍ତ। ୟୁଜିସି ବିଲ୍ଡିଂ ଆଗରେ ବିକ୍ଷୋଭ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ବଢ଼ିଲା। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଜେଲ୍ ହାଜତ ମିଆଦ। ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଜେଲ୍ରେ ରହିବେ ଚିଦାମ୍ବରମ। କର୍ଣ୍ଣାଟକର 17 ଜଣ ବିଦ୍ରୋହୀ ବିଧାୟକଙ୍କୁ ଆଶ୍ୱସ୍ତି। ଉପନିର୍ବାଚନରେ ଭାଗ ନେଇପାରିବେ ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ବିଧାୟକ। ରାୟ ଦେଲେ ସୁପ୍ରିମକୋର୍ଟ। ୟେଦିୟୁରାପ୍ପାଙ୍କ ଶିବିରରେ ଆନନ୍ଦ ଉଲ୍ଲାସ। ଏକାଦଶ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ବ୍ରାଜିଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରାଜନୀତି। ଲୋକ ଜନଶକ୍ତି ପାର୍ଟି NDA ଛାଡ଼ିବା ପରେ ଆଜସୁ ସହ BJP କରିବ ନିର୍ବାଚନ ମେଣ୍ଟ। ବିଭିନ୍ନ ଦଳର ପ୍ରାର୍ଥୀ ତାଲିକା ପ୍ରକାଶ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମ ଦିନରୁ ଗୃହରେ ତାତି। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ନେଇ କଂଗ୍ରେସ ଓ BJP ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଇଥିବା 45,965 ଜଣ ହିତାଧିକାରୀ ଅଯୋଗ୍ୟ। ବିଧାନସଭାରେ ସ୍ୱୀକାର କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଅଯୋଗ୍ୟଙ୍କ ଠାରୁ ଟଙ୍କା ଫେରସ୍ତ ପାଇଁ ନିଆଯାଉଛି ପଦକ୍ଷେପ। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲାଯିବାକୁ ବିଧାନସଭାରେ ବିରୋଧ କଲେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ। ଓମ୍ଫେଡ୍ ଦୁଗ୍ଧ ଓ ମଦ ଭିତରେ ପ୍ରତିଯୋଗିତା ଚାଲିଛି ବୋଲି କହିଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ତାରାବାହିନୀପତି ଓ BJD ବିଧାୟକ ସୌମ୍ୟ ପଟ୍ଟନାୟକ ବି କଲେ ବିରୋଧ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରୁ 3 PLFI ସଦସ୍ୟ ଗିରଫ। 3 ପିସ୍ତଲ ଜବତ। ବିଭିନ୍ନ ଅପରାଧରେ ଥିଲେ ସଂଶ୍ଲିଷ୍ଟ। ଦଳେଶ୍ୱରର ରାଣୀଗୁଳାରେ ଭୂତ ଝାଡ଼ିବା ନାମରେ ଗଛରେ ବାନ୍ଧି 7-8 ବର୍ଷର ବାଳକକୁ ଗୁଣିଆର ନିସ୍ତୁକ ମାଡ଼। କମରଡା ପୋଲିସ ପହଞ୍ଚିବା ବେଳକୁ ପୁରୁଷ ଓ ମହିଳା ଗୁଣିଆ ଏବଂ ଅଭିଭାବକ ଫେରାର। ଆହତ ବାଳକ ହସ୍ପିଟାଲରେ। ଜୁଡୋ କୋଚ୍ ହତ୍ୟା ମାମଲାରେ ଜେଲରୁ ମୁକୁଳିଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଗିରଫ। କୋର୍ଟଙ୍କ ସର୍ତ୍ତ ଉଲ୍ଲଂଘନ ଅଭିଯୋଗରେ ରାଜାଙ୍କୁ ଗିରଫ କଲା କଟକ ମାଲଗୋଦାମ ପୋଲିସ। ମାସଟିଏ କଟିଗଲା ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ। ସାଂସାରିକ ଜଞ୍ଜାଳରୁ ନିଷ୍କୃତି ପାଇ ମୋକ୍ଷ ପ୍ରାପ୍ତି ପାଇଁ ସେମାନେ ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ। ପରିବାର ପରିଜନଙ୍କ ଠାରୁ ଅଲଗା ରହି ନିଜକୁ ସେମାନେ ଏକାତ୍ମ କରିଦେଇଥିଲେ ମହାପ୍ରଭୁଙ୍କ ସହିତ। ହବିଷ୍ୟ ପାଳନ ସହିତ ଜପତପ, ପୁରାଣ ଓ ପ୍ରବଚନ ଶ୍ରବଣ ତଥା ଧର୍ମାଲୋଚନାରେ ବିତିଯାଉଥିଲା ସମୟ। ଧର୍ମାଚରଣ ପାଇଁ ଶ୍ରେଷ୍ଠ ମାସ ରୂପେ ବିବେଚିତ ମହାକାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ଓ ପଞ୍ଚୁକ ପାଳନ ପାଇଁ ଦୂରଦୂରାନ୍ତ ଅଞ୍ଚଳରୁ ସେମାନେ ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ। ଆନନ୍ଦରେ ଉପଭୋଗ କଲେ ମହାପ୍ରଭୁଙ୍କ ଦର୍ଶନ, ବେଶ ଓ ପର୍ବପର୍ବାଣୀ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କ ଚିତାକର୍ଷକ ରାଜବେଶ ଦର୍ଶନ ଓ କାର୍ତ୍ତିକ ବ୍ରତ ଉଦ୍ଯାପନ ପରେ ନିଜ ନିଜ ମାଟିକୁ ଫେରିବା ଆରମ୍ଭ କରିଛନ୍ତି। କାର୍ତ୍ତିକ ମାସ ପ୍ରାରମ୍ଭରୁ ଶ୍ରୀକ୍ଷେତ୍ରରେ ସମବେତ ହୋଇଥିବା ହଜାର ହଜାର ହବିଷ୍ୟାଳି ସାଙ୍ଗରେ ନେଇଯାଉଛନ୍ତି ଶ୍ରୀକ୍ଷେତ୍ର ରହଣି ଓ ବ୍ରତ ପାଳନର ସୁଖଦ ଅନୁଭୂତି। ଦୀର୍ଘ ଏକ ମାସ ପରେ ପରିବାର ପରିଜନଙ୍କ ସହ ପୁନଃ ମିଳିତ ହେବାର ଉତ୍ସୁକତାରେ ସେମାନେ ଆହ୍ଲାଦିତ। ମାସଟିଏ ସେମାନେ ମଜି ଯାଇଥିଲେ ମର୍ତ୍ତ୍ୟ ବୈକୁଣ୍ଠରେ ରାଧା ଦାମୋଦରଙ୍କ ପ୍ରେମରେ। ଉଭୟ ଆନନ୍ଦ ଓ ବିଷାଦ ଭାବରେ ଆନ୍ଦୋଳିତ ହେଉଛି ଘରମୁହାଁ ହବିଷ୍ୟାଳିମାନଙ୍କ ହୃଦୟ। ବଞ୍ଚିଥିଲେ ପୁଣି ଆର ବର୍ଷକୁ ସାଂସାରିକ ମୋହମାୟା ତୁଟାଇ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବାର ସୁଯୋଗ ମିଳିବ। ଗୋଟିଏ ମାସର ଶ୍ରୀକ୍ଷେତ୍ର ରହଣି ଓ ବ୍ରତ ପାଳନ ସେମାନଙ୍କୁ ଆନନ୍ଦରେ ଅଭିଭୂତ କରିଛି। ପରିବାର ଠାରୁ ଦୂରରେ ରହିଥିଲେ ମଧ୍ୟ ଅପରିଚିତଙ୍କ ସହ ସେମାନେ ଭାବ ଜମାଇଥିଲେ। ଏବେ ବିଚ୍ଛେଦର ଦୁଃଖ ସେମାନଙ୍କ ମନକୁ ବେଦନାଗ୍ରସ୍ତ କରୁଥିଲେ ମଧ୍ୟ ନିଜ ଘରକୁ ଫେରିଯିବାର ଆନନ୍ଦ ବିଷାଦକୁ ଘୋଡ଼ାଇ ଦେଉଛି। ଶ୍ରୀକ୍ଷେତ୍ରରୁ ବିଦାୟ ନେଲା ବେଳେ ମନରେ ଏକମାତ୍ର କାମନା, ସୁଯୋଗ ମିଳିଲେ ପୁଣି ଚାଲି ଆସିବୁ ଏହି ପୁଣ୍ୟ ଭୂମିକୁ। କାର୍ତ୍ତିକ ମାସ ପ୍ରାରମ୍ଭରୁ ସରକାରୀ ଅତିଥି ହୋଇଥିଲେ ପ୍ରାୟ 3,000 ହବିଷ୍ୟାଳି।
ପୌର ସଂସ୍ଥା କଲ୍ୟାଣ ମଣ୍ଡପ, ରେଳବାଇର ଯାତ୍ରୀ ବିଶ୍ରାମ ଗୃହ, ନରେନ୍ଦ୍ରକୋଣସ୍ଥିତ ନିର୍ମାଣାଧୀନ ହବିଷ୍ୟାଳୀ ଆଶ୍ରୟ କେନ୍ଦ୍ର ପାଲଟିଥିଲା ସେମାନଙ୍କର ଆବାସ ସ୍ଥଳ। ଏହାଛଡ଼ା ଅନେକ ହବିଷ୍ୟାଳୀ ଓ ପଞ୍ଚକ ବ୍ରତଚାରିଣୀ ନିଜର ବନ୍ଧୁବାନ୍ଧବଙ୍କ ବାସଭବନ, ଧର୍ମଶାଳା ଓ ସ୍ୱଳ୍ପ ବ୍ୟୟ ସାପେକ୍ଷ ଲଜିଂ ମାନଙ୍କରେ ଅବସ୍ଥାନ କରିଥିଲେ। ତିନୋଟି ହବିଷ୍ୟାଳୀ କେନ୍ଦ୍ରରେ ଅବସ୍ଥାନ କରୁଥିବା ହବିଷ୍ୟାଳୀମାନଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ସ୍ନାନ, ପୂଜାର୍ଚ୍ଚନା, ମହାପ୍ରସାଦ ଭୋଜନ, ପୁରାଣ ପ୍ରବଚନ ଶ୍ରବଣ ଠାରୁ ଆରମ୍ଭ କରି ଦର୍ଶନ ପାଇଁ ଯାତାୟାତର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଥିଲା। ସେମାନଙ୍କ ଦେଖାଶୁଣା ପାଇଁ ନିୟୋଜିତ ହୋଇଥିଲେ ଶତାଧିକ ସରକାରୀ କର୍ମଚାରୀ। ଏବେ ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ରହଣୀର ସ୍ମରଣୀୟ ଅନୁଭୂତି ନେଇ ଫେରୁଥିବା ହବିଷ୍ୟାଳୀମାନଙ୍କର ମନେ ପଡୁଛି ମାସକର ଅନୁଭୂତି। ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି ଓ ଏହି ସୁଯୋଗ ଈଶ୍ୱର ହିଁ ଯୋଗାଇ ଦେଇଛନ୍ତି ବୋଲି ସେମାନଙ୍କ ମତ। ସେମାନଙ୍କ ପ୍ରାର୍ଥନା, ପୁଣି ଥରେ ଚକାଡୋଳାଙ୍କ ଡୋରି ଲାଗୁ, ଆମେ ଆସିବୁ ଏ ପରମ ପାବନ କ୍ଷେତ୍ରକୁ। କାର୍ତ୍ତିକ ପୂର୍ଣ୍ଣିମା ପରେ ଘରେ ଘରେ ପାଳିତ ହୋଇଯାଇଛି ଛାଡ଼ଖାଇ ପର୍ବ। କାର୍ତ୍ତିକ ମାସ ଉପଲକ୍ଷେ ମାସ ସାରା ଆମିଷ ତ୍ୟାଗ କରିଥିବା ଗୃହସ୍ଥମାନେ ଛାଡ଼ଖାଇ ଅବସରରେ ଆମିଷ ଭୋଜନ କରିଛନ୍ତି। ହବିଷ୍ୟାଳିମାନେ ମଧ୍ୟ ମୂଳା, ମୁଢି ଓ ବୁଢା ଚକୁଳି ଖାଇ ପାଳିଛନ୍ତି ଛାଡ଼ଖାଇ। ଛାଡ଼ଖାଇ ଉପଲକ୍ଷେ ଘରେ ଘରେ ପ୍ରସ୍ତୁତ କରାଯାଇଥିଲା ନାନା ପ୍ରକାରର ସ୍ୱାଦିଷ୍ଟ ଆମିଷ ଓ ନିରାମିଷ ବ୍ୟଞ୍ଜନ। ବୁଧବାର ଦିନ ଛାଡ଼ଖାଇ ପଡ଼ିଥିବାରୁ ବଢ଼ିଯାଇଥିଲା ଆମିଷର ଚାହିଦା। ଅଧିକାଂଶ ଗୃହସ୍ଥ ଉଭୟ ଆମିଷ ଓ ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତ କରି ଧୁମଧାମରେ ଛାଡ଼ଖାଇ ମନାଇଥିଲେ। ଖାସି ମାଂସ, କୁକୁଡ଼ା ମାଂସ, ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ାରେ ପ୍ରସ୍ତୁତ ଆମିଷ ବ୍ୟଞ୍ଜନର ମହକରେ ମହକି ଉଠିଥିଲା ଅଧିକାଂଶ ଗୃହସ୍ଥଙ୍କ ଘର। ମଟନ ଚିକେନ ସାଙ୍ଗକୁ କୋବି, ଶାଗ ଓ ଅନ୍ୟାନ୍ୟ ପରିବାରରେ ପ୍ରସ୍ତୁତ ବ୍ୟଞ୍ଜନ ଛାଡ଼ଖାଇର ମେନୁରେ ଅନ୍ତର୍ଭୁକ୍ତ ଥିଲା। ନିରାମିଷାଶୀମାନେ କୋବି, ଛତୁ, ପନିରରେ ପ୍ରସ୍ତୁତ ବ୍ୟଞ୍ଜନରେ ଛାଡ଼ଖାଇ ମନାଇଥିଲେ। ଛାଡ଼ଖାଇ ଉପଲକ୍ଷେ ମାଛ ମାଂସ ଦୋକାନରେ ଜମିଥିଲା ଗ୍ରାହକମାନଙ୍କର ଭିଡ଼। ମାଛ ମାଂସ ସାଙ୍ଗକୁ ପରିବାର ଦର ହୋଇ ଉଠିଥିଲା ଆକାଶ ଛୁଆଁ। ପରିବା ଦର ଗତ ଫନି ବାତ୍ୟା ପରେ ଚଢ଼ା ରହିଥିବାରୁ ଅନେକ ଗୃହସ୍ଥ ଆମିଷ ବ୍ୟଞ୍ଜନକୁ ଅଧିକ ପସନ୍ଦ କରିଥିଲେ। ହବିଷ୍ୟାଳିମାନେ ମୁଢି ଓ ମୂଳା ଖାଇ କାର୍ତ୍ତିକ ବ୍ରତ ଉଦ୍ଯାପନ କରିଥିଲେ। ଚଉରାମୂଳେ ପଡ଼ିଥିବା ଚିତାକୁ ଭୋଗ କରାଯାଇଥିଲା ମୁଢି, ମୂଳା ଓ ଚକୁଳି। ହବିଷ୍ୟାଳିମାନେ ଏହି ଅବସରରେ ବ୍ରାହ୍ମଣମାନଙ୍କୁ ସଞ୍ଚା ଦେଇଥିଲେ। ଛାଡ଼ଖାଇ ପରିପ୍ରେକ୍ଷୀରେ ରୋହି ମାଛ କେଜି 160 ରୁ 200, ଭାକୁର 220 ରୁ 250, ମଞ୍ଜିଆ ଖଇଙ୍ଗା 700, ଖଇଙ୍ଗା 500, ଚିଙ୍ଗୁଡ଼ି 500 ରୁ 600, ସାଧାରଣ ଲୁଣି ମାଛ 200 ରୁ 300, ସେହିଭଳି ପରିବା ଦର ଥିଲା ଖୁବ୍ ଚଢ଼ା। ଫୁଲକୋବି ଗୋଟା 50 ରୁ 70 ଟଙ୍କା, ବନ୍ଧାକୋବି 35 ରୁ 40 ଟଙ୍କା, ବିନ୍ କେଜି 50 ରୁ 60, ମୂଳା କେଜି 40 ଟଙ୍କା, ଭେଣ୍ଡି 50, ପୋଟଳ 60, ଝୁଡ଼ଙ୍ଗ 50 ରୁ 60 ଓ ଟମାଟୋ କେଜି 50 ରୁ 60 ଟଙ୍କା ଦରରେ ବିକ୍ରି ହେଉଥିଲା। ଚଢ଼ା ଦର ସତ୍ତ୍ୱେ ଗ୍ରାହକମାନେ ଛାଡ଼ଖାଇ ମନାଇବା ପାଇଁ ଏସବୁ ଜିନିଷ କିଣିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752 255382 255383 255384। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା।
ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସ୍ୱାର ମହାସ୍ୱାର ନିଯୋଗର ପୂର୍ବତନ ସଭାପତି ଭଗବାନ ସ୍ୱାର, ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ ଗିରିଶ ଚନ୍ଦ୍ର ନାୟକ ଅତିଥି ରୂପେ ଯୋଗଦେଇ ପଞ୍ଚୁକ ମହୋତ୍ସବ ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏଭଳି ମହୋତ୍ସବ ଯୁବପିଢ଼ିଙ୍କ ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ଆଶା ପ୍ରକାଶ କରିଥିଲେ। ଏହାଦ୍ୱାରା ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ନିଜ ଭିତରେ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିପାରିବେ ବୋଲି ସେମାନେ କହିଥିଲେ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନ ସଭାପତି ଆର୍ତତ୍ରାଣ ତ୍ରିପାଠୀ, ସମ୍ପାଦକ ଚିତ୍ତରଞ୍ଜନ ଦାସ, ଜ୍ୟୋତିପ୍ରକାଶ ଜେନା, ରାମଚନ୍ଦ୍ର ଦୋରା ପ୍ରମୁଖ ମଞ୍ଚ ଆସୀନ ଥିଲେ। ପଣ୍ଡିତ ଚାରଣ ରାମଦାସ ପ୍ରବକ୍ତା ରୂପେ ଯୋଗଦେଇ ପଞ୍ଚୁକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାଖେଳା ଓ ମହାତ୍ମ୍ୟ ସମ୍ପର୍କରେ ପ୍ରବଚନ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ଅନିତା କଲଚରାଲ ଏକାଡେମୀର କଳାକାରମାନଙ୍କ ଦ୍ୱାରା କୃଷ୍ଣ ସୁଦାମା ନୃତ୍ୟ ନାଟିକା ପରିବେଷିତ ହୋଇଥିଲା। ଏହି ଅବସରରେ ବ୍ରଜମୋହନ ଦାସ ଓ ତାଙ୍କ ଦଳ ସୁନ୍ଦରକାଣ୍ଡ ପରିବେଷଣ କରିଥିଲେ। ପ୍ରଭୁ ମୁଁ କିଛି ମାଗୁ ନାହିଁ। ଆରେ ଇନ୍ଦ୍ରଧୁମ୍ନ, ତୋର ମନେ ପଡ଼ୁନି କି ନା କୋଉ କଥା ପ୍ରଭୁ? ନା ବିଦ୍ୟା ଚାହୁଁଛୁ, ନା ନାମ ପ୍ରଭୁ, ନା କାରଣ, ନା ବିଦ୍ୟାୟମ୍ ବିବାଦ ଭୟମ୍। ଦି ଜଣ ପଣ୍ଡିତ ଏକାଠି ହେବେ, ବେଦ ବେଦାନ୍ତ ନିଷ୍ଣାନ୍ତ ପୁରୁଷ ସବୁ ଜାଣିଥିବେ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ପଢ଼ିଦେବେ। ଇଏ କହିବ ହମ୍ ସେ କୋଇ ଜାଦା ନାହିଁ, ସେ କହିବ ହମ୍ କିଛି ସେ କମ୍ ନାହିଁ, ଫାଇଟିଂ ଆରମ୍ଭ ହେଲା, ତର୍କେ ବହୁତ ଦୂର, ଯୋଉଠି ତର୍କ ହବ ଆପଣ ଦୂରେଇ ପଳେଇବେ, ତା ଦରକାର ନାହିଁ। ବିଦ୍ୟା ନାହିଁ ନା ନା ବିତ୍ତ ଧନ ନା ବିତ୍ତେ ଚୌର ଭୟମ୍, ଧନ ଦେଲେ ଚୋର ଲାଗିବେ, ଚୋର ପିଛା କରିବି ନା ଆପଣଙ୍କ ପିଛା କରିବି, ତା ବି ଦରକାର ନାହିଁ। ବିତ୍ତ ଦରକାର ନା ନାହିଁ, ରାଜ୍ୟ ନା ରାଜ୍ୟ ଶତ୍ରୁ ଭୟମ୍, ରାଜ୍ୟ ଦେଲେ ଭଲ ଶତ୍ରୁ ଦରକାର, ଶତ୍ରୁ ଲାଗିବେ ତା ପିଛା ଦରକାର ନାହିଁ। ନା କ'ଣ ଚାହୁଁଛୁ ତୁ ରାଜା, କ'ଣ ଚାହୁଁଛୁ? ନା ଯଦି ଦେବେ ଆପଣ ପ୍ରଭୁ, ଯଦି ଦେବା ପାଇଁ ମନ ବଳଉଛନ୍ତି ଭଗବାନ, ଛାଞ୍ଚୁଣି ଦିଅନ୍ତୁ, ଛାଞ୍ଚୁଣି ନିଅନ୍ତୁ। ନା କ'ଣ କହୁଛୁ? ନା ହଁ, ଛାଞ୍ଚୁଣି କ'ଣ କରିବୁ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେତେବେଳେ ବର ଦେଉଳ ଛାଡ଼ି ମାତ୍ରାଳୟ ଗୁଣ୍ଡର ବାଣ ରାଜ ତନୟା ବା ଗୁଣ୍ଡିଚା ଦେବୀଙ୍କ ମନ୍ଦିରକୁ ଆପଣ ଯିବେ, ସେତେବେଳେ ଆପଣ ଦାଣ୍ଡକୁ ଆସିବେ, ଲକ୍ଷ ଜନତାର ଅଭିଭାଗ ନେବେ, ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଗୁହାରୀ ଶୁଣିମା, ପବନ ବଳୁଥିବ ଦଲକାଏ ଦଲକାଏ ପବନ ବହୁଥିବ, ସମସ୍ତେ ନିସ୍ତରି ନିସ୍ତରି ଡାକୁଥିବେ, କରୁଣା ସିନ୍ଧୁ ଲହରି ବାରୁଥିବ, କୃପାସତୀ ଉଜନ ଉଠୁଥିବ, ଦୂର ଦିଗ୍ବଳୟରେ ସକଳ ଦେବତାମାନେ ଯକ୍ଷରକ୍ଷ କିନ୍ନର ଦେବତାମାନେ ସମସ୍ତେ ବଧାଞ୍ଜଳି ମୁଦ୍ରାରେ ପୁଷ୍ପବୃଷ୍ଟି କରୁଥିବେ, ଧୀରେ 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 ପାଣି ପଡ଼ୁଥିବ ପ୍ରଭୁ, ସମସ୍ତେ ଚାହିଁଥିବେ ପାଦ ତଳର ଧୂଳି କେହି ଓଳି ନଥିବେ, ମୁଁ ଆପଣଙ୍କର ପାଦ ତଳର ଧୂଳି ଓଳି ଦେଉଥିବି, କରେ ହରି ମନ୍ଦିର ମାର୍ଜନା ଦିଶୁ ସମ୍ଭବ ତୁମ ଜନ୍ମନି ଜନ୍ମନି। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା। ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ ଏଠାରେ ପାଇପାରିବେ ଆପଣଙ୍କ ମନ ଲାଖି ଆକର୍ଷଣୀୟ ଡିଜାଇନ୍ର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା, ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି, ଶୀଘ୍ର ପଦାର୍ପଣ କରନ୍ତୁ, ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସ୍ଥାନୀୟ ଦତ୍ତତୋଟା ସ୍ଥିତ ବଚପନ ସ୍କୁଲ ପକ୍ଷରୁ ବୋଇତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନନ୍ଦର ସହ ଡଙ୍ଗା ଭସାଇଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ବୋଇତ ଭସାଣର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷୟିତ୍ରୀ ରୀନା ରାୟ, ସହେଲି ଘୋଷ, ରାଜକୁମାରୀ କୁଣ୍ଡୁ, ପ୍ରିୟଙ୍କା ଶୁକ୍ଳା, ସରସ୍ୱତୀ ବେହେରା, କବିତା ଦାସ, ସୁପ୍ରଭା ମହାନ୍ତି ଓ ସୁଜାତା ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
पुरी आर्टिस्ट आसोसिएशन पक्षरु पवित्र कार्तिक पूर्णिमा अवसर रे एक सफेई कार्यक्रम अनुष्ठित हो जाइछि। आसोसिएशन कर्मकर्ता और सभ्य माने मार्कंडेय पुष्करिणी सफेई करथिले। कार्तिक पूर्णिमा उपलक्ष्य भसा जाइथिबा डंगा गुडीकु पुष्करिणी रु बाहर करा जाइथिला। आसोसिएशन संपादक रामकृष्ण महापात्र, सांस्कृतिक संपादक प्रताप कुमार साहू, प्रदीप प्रधान, कोषाध्यक्ष समीर आचार्य, जुग्म संपादक शक्ति प्रसाद महांती, संजय महांती, सह संपादक राकेश साहू, गणेश्वर महापात्र, सदस्य विभूति भूषण मिश्र, रविनारायण खटेई, देवी प्रसाद मिश्र और सभ्या रोजालीन पंडा प्रमुख ए सफेई कार्यक्रम अंश ग्रहण करथिले। ओडिशा स्टेट कैरम आसोसिएशन और सुंदरा जगार मिलित आनुकूल्य स्थानीय सुंदरा जगा कल्याण मंडप रे आयोजित राज्य स्तरीय ओपन कैरम टूर्नामेंट उद्यापित होईछि। टूर्नामेंट रो उद्यापन उत्सव रे मुख्य अतिथि रूपे योगदान करथिले पूर्वतन राजस्व मंत्री महेश्वर महंती, शिल्पपति और समाजसेवी गिरीश चंद्र नायक सम्मानित अतिथि रूपे योगदान करथिले। सुंदरा जगार कार्यकारी सभापति देवेन्द्र मिश्र, संपादक अर्जुन नायक और मायाधर महाराणा मंच आसीन थिले। टूर्नामेंट रो विजयी प्रतियोगी मानंकु उद्यापन उत्सव रे पुरस्कार प्रदान करा देथिला। मिक्स्ड डबल्स रे गीता देवी और आनंद महापात्र जोड़ी प्रथम एवं दीपा नायक और के कृष्णा राव जोड़ी द्वितीय स्थान अधिकार करथिले। पुरुष विभाग डबल्स रे गौतम प्रसाद भोलो और आनंद महापात्र जोड़ी प्रथम, सुरेश प्रधान और डी श्रीधरन कुमार जोड़ी द्वितीय एवं अपर्णा बेहरा और भी पृथ्वी जोड़ी तृतीय स्थान अधिकार करथिले। सिंगल्स रे यथाक्रमे प्रथम द्वितीय स्थान अधिकार करथिले गीता देवी, बाबू राव एवं आनंद महापात्र। भाग्यधर नायक टूर्नामेंट रो श्रेष्ठ खेलाड़ी रूपे विवेचित होइथिले। होटल गजपति एक आनंदमय रहणीर व्यवस्था। विलासपूर्ण प्रकोष्ठ, विश्वश्रेणीय सुविधा और आत्मीयता, अतिथिर समाहार नहीं होटल गजपति। तासंगको विविध व्यंजनर रेस्टोरेंट, सुसज्जित सम्मेलनी कक्ष, डांस फ्लोर, 24 घंटिया रूम सर्विस, सेफ डिपोजिट बॉक्स, लंड्री सर्विस और ट्रैवल डेस्क। ये सब नहीं आपनको स्वागत अपेक्षा होटल गजपति, न्यू मेराइन ड्राइव रोड, बढ़िया पंडा। सरधाबाड़ी मुक्ताकाश रंगमंच रे बर्णाढ्य परिवेश मध्यरे अनुष्ठित होइ जायछि विंशतितम कार्तिक पूर्णिमी भजन समारोह। श्रीक्षेत्र संगीत विकास परिषद पक्षरु आयोजित ए दुई दिनिया भजन समारोह को मुख्य अतिथि रूपे जोगदे उद्घाटन करथिले पूर्वतन राजस्व मंत्री महेश्वर महांती। उद्घाटन समारोह रे सम्मानित अतिथि रूपे पूर्वतन नगरपाल सुरेन्द्रनाथ दास और अभिमन्यु साहू जोग देथिले। अध्यक्षता करथिले अनुष्ठान सभापति अनाम चंद्र साहू, संपादक प्रद्युम्न कुमार मिश्र संपादकीय विवरणी पाठ करथिले। समारोह को उद्घाटन करी मुख्य अतिथि श्री महांती श्रीक्षेत्र और श्री जगन्नाथ संस्कृति महत्व संपर्क में उल्लेख करने संगे संगे कहते जे ओडिशा माटी ओडिया जाति श्री जगन्नाथों पाई धन्य होईछि। भारतर बहु साधुसंत और तपस्वी श्रीक्षेत्र महनीयता को स्वीकार करछन्ति। भजन और जणाण मनीष मनरे आध्यात्मिक भावना जाग्रत करिथाय बोली मतव्यक्त करिबा सह श्री महांती समारोह रे अंशग्रहण करथिबा शिशु कंठशिल्पी मानकर उज्ज्वल भविष्यत कामना करथिले। उद्घाटन पर्व परे अनुष्ठानर कोषाध्यक्ष विश्वमोहर साहूंक संयोजनारे आरंभ होइथिला भक्ति संगीत कार्यक्रम। शुभ्रांशु कुमार विश्वई, दर्शना कर, देवस्मिता आचार्य, सुश्री दिव्यानी रथ, सुश्री सुदीप्ता, रुद्ररूपा ब्रह्मा, देवव्रत तरासिया, शीतल कवि, प्रलिप्ता मिश्र, जयदेव बेहरा और रुद्रमाधव मिश्र प्रमुख 30 जन कंठशिल्पी भजन और जणाण परिवेषण कर समवेत श्रोता मानू भाव विहोल करथिले।
ଶିଶୁ କଣ୍ଠଶିଳ୍ପୀମାନଙ୍କ କଣ୍ଠରୁ ଝରି ପଡିଥିଲା ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ। ମୁଗ୍ଧ ଶ୍ରୋତାମଣ୍ଡଳୀ ଶିଶୁ ଶିଳ୍ପୀମାନଙ୍କୁ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71% ଥିବା ବେଳେ ଅପରାହ୍ନରେ 58% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।